କିଏ ସେ ଲକ୍ଷ୍ମୀ ଛଡ଼ା? ଧନଲକ୍ଷ୍ମୀରେ ଲଗାଇଲା ନିଆଁ, ଚାଷୀ ଆଖିରେ ଲୁହ। କାନ୍ଦି କାନ୍ଦି ନିଜ ଜମିରେ ଲୋଟି ପଡ଼ୁଛନ୍ତି ଚାଷୀ। ତିରିଶରୁ ଉର୍ଦ୍ଧ ଚାଷୀଙ୍କ ଉତ୍ପାଦନ ଧାନଗତାରେ ରାତାରାତି ନିଆଁ ମାରିଦେଇଛନ୍ତି ଦୁର୍ବୃତ୍ତମାନେ। ବର୍ଷ ତମାମ ଧାନ ରୋଇବାଠାରୁ କାଟିବା ଯାଏଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍ପାଦନ କରିଥିବା ସୁନା ଫସଲ ନିଜ ଆଖି ଆଗରେ ନିଆଁରେ ଜଳି ପାଉଁଶ ହେବା ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ଏକାଧିକ ଚାଷୀ। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ମୁଁ ଆସିଲାରୁ ଆଉ କିଛି ନାହିଁ ବାବୁ, ତିନି ନୁକ ମଣିଷ ସମସ୍ତ ଆସିଲାରୁ ତିନି ନୁକ ମଣିଷ ନାହିଁ, କେଉଁ ନଟରେ ନୁକି ପଡ଼ିଲା ମୁଁ ଆଉ ଧରିପାରିଲୁନୁ। ଯଦି ଆସିଲାରୁ ଆମ ସଂସାର ପାଣି ଗାଡ଼ି ଡାକିଲାରୁ ପାଣି ଗାଡ଼ି ବେଲା ମୁଁ ଏ ଭିତରୁ ଘାସିପାରିନି ବୋଲି କହିଲା। ଆମର ତ ଗଦା ସବୁ ସରିଗଲା ବାପା, ମୁଁ ପଦା ଲୋକର ବିଲ ଯାକ ବାବୁ ଚାଷ କରୁଛି, ସବୁ ତିରିଶ ବଣ ଜମି ବାବୁ ମୋର, ମୋର ପଦା ଲୋକ ରହିକିରି ବାପା ମୋର ସମସ୍ତ ଏଇଟାରେ ଏକା ଲାଗିଲୁ। ମୋର ସାତୁରା ଗାଈ ଭାଇ ମୁଁ ପାଳ ମଧ୍ୟ ଏଇଟାରେ ମୁଁ ସଞ୍ଚୟ କରି ରଖୁଥିଲି, ମୋର ସହସ୍ତ୍ର ପରିବାର ଏଇଟାରେ ଖାଉଥିଲେ, ମୁଁ ଏବେ କେମିତି ସେମାନଙ୍କୁ ଚଳେଇ ପାରିବି? ମୁଁ ଏବେ ଚାହୁଁଛି ଯେ ମୋତେ ଦେବାଟା ବଡ଼ କଷ୍ଟ ନାହିଁ। ଇଏ ଯେଉଁ ଦଶ ଖଣ୍ଡ ଗାଁ ଭିତରେ ଯଦି ଆସିକିରି ଇଏ ନିଆଁ ନଗେଇଦେଲା, ତାକୁ ଖୋଜିକିରି ବାହାର କରନ୍ତୁ। ସେ କୋଉ ଜାଗାରେ ସିଏ ରାତି ଶୋଇଥିଲେ ମଧ୍ୟ ବମ୍ ପକେଇଦବ, ସେ ଗ୍ୟାରେଣ୍ଟି କ'ଣ? ସେତିକି ଆମ ମୋର ମୋତେ କେବା ଦିଅ, ଆଉ କିଛି ନାହିଁ। ରାତି ପାଉ ପାଉ ଚାଷୀ ଧାନ ମନ୍ଥି ଧାନକୁ ଘରକୁ ଆଣିଥାନ୍ତା, କିନ୍ତୁ ରବିବାର ରାତି ପ୍ରାୟ ଆଠଟା ପରେ ହଠାତ୍ ଦେଖାଗଲା ଗାଁର କ୍ଷେତରେ ଥିବା ଏକାଧିକ ଧାନ ଗଦାରେ ନିଆଁ ଲାଗିଯାଇଛି। ତୁରନ୍ତ ଦମକଳ ସହ ପୋଲିସ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚିଲେ ସତ, କିନ୍ତୁ ସେତେବେଳେ ସବୁ ସରିଗଲା। କାରଣ ଗୋଟିକି ଦୁଇଟି ନୁହେଁ, ପ୍ରାୟ ତିରିଶରୁ ଉର୍ଦ୍ଧ ଚାଷୀଙ୍କ ଚାଳିଶ ଏକର ଅଧିକ ଚାଷ ଜମିର କୋଡ଼ିଏଟି ଧାନଗଦାରେ ନିଆଁ ଲଗାଇ ଦେଇଛି କୌଣସି ଦୁର୍ବୃତ୍ତ। ବର୍ଷକର ପରିଶ୍ରମ ଚାଷୀ ମୁଣ୍ଡରେ ଏତେ ଆଘାତ ଆସିଛି ଯେ ବର୍ଷ ବର୍ଷ ସଂଖ୍ୟାରେ ଯେଉଁ ଚାଷୀ ଏଠି ଆସି ହାଡ଼ଭଙ୍ଗା ପରିଶ୍ରମ କରିକି ଏଠି ଯେଉଁ ତା'ର ଉତ୍ପାଦନ କ୍ଷେତ୍ରରେ ସିଏ ଯେଉଁ ବଢ଼ିବାକୁ ଯାଉଥିଲା, ଜୀବିକା ଯେଉଁ ଅର୍ଜନ କରିବାକୁ ଚାହୁଁଥିଲା, ସେ ଜୀବିକା ଉପରେ ପୁରା ଟୋଟାଲି ଆଘାତ ହେଇଛି। ଆଉ କୌଣସି ପ୍ରକାର ଯେଉଁ ପରିସ୍ଥିତି ଗତ ରାତିରେ ଯାହା ହେଇଛି ଆମେମାନେ ସବୁ ଥିଲୁ, ଆଉ ପ୍ରଶାସନ ଅଧିକାରୀମାନେ ମଧ୍ୟ ଆସିଥିଲେ, କିନ୍ତୁ ନିଆଁକୁ ଆୟତ କରିହେଲାନି। ବହୁତ ଜାଗାରେ ବହୁତ ଭାଷ୍ଟ ଏରିଆକୁ ନେଇକରି ଗୋଟେ ଏଗାରଟି ବାରଟି ନେଇକି ଗଦାକୁ ନେଇକି ନିଆଁ ଲାଗିଥିଲା। ଯାହା ଜଣାପଡ଼ୁଛି ଏଇ ଯେଉଁ କ୍ରମାଗତ ଭାବରେ ଗତଥରଠୁ ଏଇ ବର୍ଷ ଭିତରେ ଯାହା ସବୁ ଏମିତି ହେଉଛି, ବୋଲେ ଚାଷୀ କ'ଣ କରିବେ ଏହା ନେଇ ପ୍ରକୃତରେ ଚାଷୀମାନଙ୍କର ଯାହା ମେରୁଦଣ୍ଡ ଭାଙ୍ଗି ପଡ଼ିଛି ସେମାନେ କ'ଣ କରିବେ ସେ ନିଜକୁ ବୁଝିପାରୁନାହିଁ। ବହୁତ ପରିଶ୍ରମ କରିଥିଲୁ, ଆଉ ପରିଶ୍ରମ କଲା ଭିତରେ ବହୁତ ପଇସା ଖର୍ଚ୍ଚ ହେଇଥିଲା, ରାତି ଦିନ ବିଲରେ ଶୋଇକିରି ଯାହା ଅବସ୍ଥା କହିବାନି, ଧାନ ପାଚିଲା ଆଦାୟ ଅମଳ ସମୟରେ ଏ ପ୍ରକାର ଘଟଣା ଘଟିଲା। ଆଉ ପ୍ରାୟ ଚାଷୀମାନଙ୍କର ଚାଳିଶ ପଚାଶ ବରଣ ହବ ପୋଡ଼ିଯାଇଛି, ଆଉ ରାତି ଅଧରେ ଆମେ ଆସିପାରିଲୁନୁ, ଆଠ ନଅଟା ଦଶଟା ବେଳକୁ ଆସିଲା ବେଳକୁ ସବୁ ଯାକ ପୋଡ଼ିଯାଇଛି, କିଛି ନାହିଁ। ଆଉ କିଏ କେତେବେଳେ ଜାଣିଲେ ଆସିଲା ବେଳକୁ ସିଆଡ଼େ ପାଣି ଆସିଲା ବେଳକୁ ଗାଡ଼ି ସିଆଡ଼େ ରହିଲା, ଆଉ ଏ ଭିତରେ ହିଡ଼ କଟା ହେଇନି, ଗାଡ଼ି ପଶିପାରିଲାନି। ଏ ପ୍ରକାର ଅସୁବିଧାରେ ଗଭର୍ଣ୍ଣମେଣ୍ଟ କ'ଣ ଟିକେ ସାହାଯ୍ୟ କରିବ, କ'ଣ କିସ କରିବ, ଦେଖା ଦେଖି କରିବ ଟିକେ। ଘଟଣା ଘଟିବା ପରେ ଗୋଟିଏ ପଟେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି, ଅନ୍ୟପଟେ ଜମିରେ ଆଜି ସ୍ଥାନୀୟ ସରପଞ୍ଚ ଆର୍ଆଇ ବିଧାୟକଙ୍କ ସହ ତହସିଲଦାର ବୁଲି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀକୁ କିଭଳି କ୍ଷତିପୂରଣ ମିଳିବ ଉଭୟ ସୋସାଇଟି ସହ ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଛତ୍ରପୁର ବିଧାୟକଙ୍କ ସହ ସ୍ଥାନୀୟ ତହସିଲଦାର। ଅନେକ ଚାଷୀଙ୍କର ପ୍ରାୟ 15ରୁ ଉର୍ଦ୍ଧ୍ୱ ଧାନ ଗଦା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ଯେଉଁ ବର୍ଷ ସାରାର ଯେଉଁ ଅମଳ ଥିଲା, ଯେଉଁ ଆୟ ଉପରେ ସେମାନେ ନିର୍ଭର କରିକି ଚଳିଥାନ୍ତେ, ସେ ଆଶା ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯାଇଛି। ସ୍ଥାନୀୟ ସାଧାରଣଙ୍କର ସହଯୋଗ ବଳରେ ସେ ନିଆଁକୁ ଆୟତ୍ତ କରାଯାଇଥିଲା। ଚାଷୀମାନେ ଆଜି ଆଖିରେ ଲୁହ ଗଡ଼େଇକି ତାଙ୍କର ଯେଉଁ ବର୍ଷ ସାରାର ପରିଶ୍ରମ ଯେଉଁ ହରାଇଛନ୍ତି, ବହୁତ ଦୁଃଖରେ ଅଛନ୍ତି। ମୁଁ ରାତିରେ ଯେତେବେଳେ ଖବର ପାଇଥିଲି, ସାଙ୍ଗେ ସାଙ୍ଗେ ସ୍ଥାନୀୟ ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଏବଂ ତହସିଲଦାର ମଧ୍ୟ ଆଉ କିଛି ସମୟ ପରେ ଘଟଣାସ୍ଥଳ ପରିଦର୍ଶନ କରିବେ। ରାତିରେ ଆର୍ଆଇ ଅମିନ ଆସିଥିଲେ, ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି, ପ୍ରାରମ୍ଭିକ ରିପୋର୍ଟ। କ୍ଷତିପୂରଣ ପାଇପାରିବେ ବା ସେମାନଙ୍କର ଯେଉଁ ବୀମା ରାଶି ପାଇପାରିବେ ସେ ସମ୍ପର୍କରେ ମଧ୍ୟ ମୁଁ
ଆମର ସମବାୟର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି। ତ ଆଜି ଅନୁଧ୍ୟାନ କରୁଛୁ ଆମର ଯେଉଁ ଫିଲ୍ଡରେ ଆର୍ ଆଇ ଆମର ଅମିନ ଅଛନ୍ତି, ସେମାନେ ଦେଖୁଛନ୍ତି କେତେ ପରିମାଣର କ୍ଷତି ହୋଇଛି, ସେହି ହିସାବରେ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ନର୍ମ ଅଛି ସେହି ଅନୁସାରେ ସାହାଯ୍ୟ କରାଯିବ। ସେଇଟା ତ ଆମର ଇନକ୍ୱାରି ଚାଲିଛି, ପୋଲିସ ବି ଆଇଏସି ବି କାଲି ଆସିଥିଲେ, ଏଇଟା ତାଙ୍କ ଲେଭେଲ୍ରେ ଇନକ୍ୱାରି କଲାପରେ ତଦନ୍ତ କଲାପରେ ଜଣାପଡ଼ିବ କି କ'ଣ। ଗଞ୍ଜାମ ନରେନ୍ଦ୍ରପୁର ଗାଁରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।